ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଚଳଣି ବଦଳିବା ସହିତ ଅଭ୍ୟସ୍ତ ହେଲା ଫଳରେ ଆମ ଚଳଣିରୁ ଦୈନନ୍ଦିନ ଜୀବନରେ ଅନେକ ପୁରୁଣା ଜିନିଷ ଆସ୍ତେ ଆସ୍ତେ ହଜିଯାଉଛି। ସେ ପରମ୍ପରାକୁ ଆପଣମାନଙ୍କ ସହିତ ସମ୍ପୃକ୍ତ କରିବାର ଦାୟିତ୍ୱ ନେଇ ମିଶ୍ରଶାଳ ତାର କାର୍ଯ୍ୟକ୍ରମ ଅନେକ ଦିନ ଧରି ଆରମ୍ଭ କରିଛି। ଆଜିର କାର୍ଯ୍ୟକ୍ରମ ଭିତରେ ସେ ଆପଣଙ୍କୁ ଭେଟି ଦେବାକୁ ଯାଉଛି ଷଠି ଘର। ବାହାଘର ନୁହେଁ, ବ୍ରତ ଘର ନୁହେଁ, ଷଠି ଘର ଓଡ଼ିଆ ପିଲାର ଏନ୍ତୁଡ଼ି ଶାଳର କାରବାର। ଓଡ଼ିଆ ପିଲାଟିଏ, ଆମ ଓଡ଼ିଆ ସଂସ୍କୃତିରେ ଅଛି, ପିଲାଟିଏ ଜନ୍ମ ନିଏ। ଜନ୍ମ ନେବାର 5 ଦିନ ପଞ୍ଚୁଆତି କାର୍ଯ୍ୟ ହୁଏ ଏବଂ 6 ଦିନ ଷଠି ଘରଟିଏ କରାଯାଏ। ଆମେ ଷଠି ଘରଟିଏ କେଉଁଠି କରୁଛୁ? ଚଳଣି ବଦଳିବା ସହିତ ଆମର ପରମ୍ପରା ବଦଳି ଯାଉଛି, ଏକଥା ମୁଁ ଆଗରୁ ଆପଣମାନଙ୍କୁ ସୂଚେଇ ଦେଇଛି। ଷଠି ଘର ମାଟି କାନ୍ଥରେ କରାଯାଏ। କେଉଁ ଦିନ କରାଯାଏ? ସନ୍ତାନ ଜନ୍ମ ନେବାର 6 ଦିନ ଷଠି ଦେବୀଙ୍କର ଉପାସନା କରିବା ଉଦ୍ଦେଶ୍ୟରେ ପିଲାର ଜନ୍ମ ଜାତକକୁ ସ୍ମରଣୀୟ କରି ରଖିବା ପାଇଁ ଅତୀତରୁ ବହୁକାଳ ଧରି ଓଡ଼ିଆ ଘରେ ଏ ଚଳଣି ଚଳି ଆସିଥିଲା। ସେତେବେଳେ ଚାଲିଥିଲା ଷଠି ଘର। 6 ଦିନରେ 7 ଜଣ, ନିହାତି 7 ଜଣ ସ୍ତ୍ରୀ ଲୋକ ଆସୁଥିଲେ ଏବଂ ସେ 7 ଜଣଙ୍କର କାର୍ଯ୍ୟ ହେଉଛି କ'ଣ ନା ମାଟି କାନ୍ଥରେ ଚିକିଟା ମାଟି ଦେଇକିରି ଗୋଟିଏ ପନ୍ଥେଇ ପ୍ରକାରର ଗୋଟିଏ ଘର ତିଆରି କରୁଥିଲେ। ମୁଁ ଆପଣମାନଙ୍କୁ ସୂଚେଇ ଦେଉଛି ଆମ ମିଶ୍ରଶାଳର ହାତ ବୁଣା ଷଠି ଘର। ଏଇ ଷଠି ଘର ଆପଣମାନେ ପ୍ରତ୍ୟକ୍ଷ କରନ୍ତୁ, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କେମିତି ହେଇଛି ଏଇଟା। ଏଇଟା ହେଇଛି ପନ୍ଥେଇ ପ୍ରକାରର ହେଇଛି ଏବଂ ତା ଭିତରେ ବହୁ ଜାଗାରେ କଉଡ଼ି ସଂଯୋଗ ହେଇଛି, ମଝିରେ ମା ବୋଲି ଲେଖା ହେଇଛି। ମା ହେଉଛନ୍ତି ନିଜେ ଷଠି ରୁଚି, ଷଠି ଦୁଷେଇ ବା ଷଷ୍ଠୀ ଦେବୀ। ଆମର ଜାତକ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୁଏ, ଯେତେବେଳେ ଷଷ୍ଠୀ ଦେବୀଙ୍କୁ ଉପାସନା କରାଯାଏ। ଆମ ଧାରଣାରେ ଅଛି ଷଷ୍ଠୀ ଦେବୀ ସନ୍ତାନର ଲାଳନ ପାଳନ କରିବା ସହିତ ତାକୁ ନିରାମୟ ରଖନ୍ତି, ସୁସ୍ଥ ରଖନ୍ତି, ତାର ଜୀବନଯାତ୍ରା କେମିତି ସୁସ୍ଥ ଭାବରେ ନିର୍ବାହିତ ହେବ ଏଥିପାଇଁ ତାକୁ ଆଶୀର୍ବାଦ ରଖନ୍ତି। ଏ 7 ଜଣ ସ୍ତ୍ରୀ ଲୋକ ବା ମହିଳା ଯେତେବେଳେ ଆସନ୍ତି, ଏନ୍ତୁଡ଼ି ଶାଳରେ ପହଞ୍ଚନ୍ତି। ଏନ୍ତୁଡ଼ି ଶାଳରେ ଯିଏ ପ୍ରସୂତି ଥାଆନ୍ତି, ତା କୂଳରେ ନବଜାତକ ଶୋଭା ପାଉଥାନ୍ତି। ଇଏ 7 ଜଣ ଯେ ଏଇ ଯେଉଁ ମାଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଅସୁବିଧା, ଓଡ଼ିଆର ଗୋଟାଏ ପ୍ରକାର ଅସୁବିଧା ବା ଓଡ଼ିଆ ଚଳଣିର ବା ଓଡ଼ିଆ ଯେଉଁ ସଂସ୍କୃତିର ଗୋଟେ ଭିନ୍ନ ସତ୍ତା। ମାଟିରେ ଓଡ଼ିଆଣୀ କେମିତି କଳାତ୍ମକ ରୂପ ଦେଇପାରେ ତାର ଗୋଟେ ନମୁନା ମୁଁ ଆପଣମାନଙ୍କୁ ଏଠି ଦର୍ଶାଇବାକୁ ଯାଉଛି। ଏଠି ଦେଖୁଛନ୍ତି ମଝିରେ ମଝିରେ କଉଡ଼ି ଖପା ହେଇଛି ଏବଂ ସ୍ଥାନ ବିଶେଷରେ, ଅଞ୍ଚଳ ବିଶେଷରେ ଓଡ଼ିଶାରେ ବିଭିନ୍ନ ପ୍ରକାର ଷଠି ଘର ଆମେ ଦେଖୁ। କେଉଁଠି 5ଟି କଉଡ଼ି ରଖାଯାଏ, କେଉଁଠି 18ଟି କଉଡ଼ି ରଖାଯାଏ, କେଉଁଠି 25ଟି କଉଡ଼ି ରଖାଯାଏ। କଉଡ଼ି ରଖିବାର କାରଣ ହେଉଛି ଯେ ପିଲା ଯେତେବେଳେ ଜନ୍ମ ନେଲା 6 ଦିନ ବେଳକୁ ପିଲା ଭିତରେ କେମିତି ଆୟୁ ଆରୋଗ୍ୟର ସୁସ୍ଥତା ଆସିବ, ଏସବୁ କାମନା କରି ତାକୁ ବନ୍ଦାପନା କରାଯାଏ, ପ୍ରସୂତିକି ବନ୍ଦାପନା କରାଯାଏ। ଏବଂ ଷଠି ଘର ନିକଟରେ ବା ଯେଉଁ କଉଡ଼ି ଉପରେ କଳା କଜଳ ସିନ୍ଦୁର ମାଖି ଦିଆଯାଏ। ମା ଷଠି ଦେବୀ ଆ ମାଧ୍ୟମରେ ଯେ ସନ୍ତୁଷ୍ଟ ହେବେ ଏବଂ ତାଙ୍କ ସନ୍ତୋଷ ବିଧାନ କରିପାରିଲେ ଆମ ସନ୍ତାନଟି ସୁସ୍ଥ ହୋଇ ବଢ଼ି ଉଠିବ। ଏଇଟା ହେଉଛି ଆମର ଗୋଟାଏ ବିଶ୍ୱାସ। ଏ ଲୋକ ବିଶ୍ୱାସ ନେଇ ଆମେ ଷଠି ଘର ବନାଉଛେ ବା ତିଆରି କରୁଛେ। ଏ ଷଠି ଘରରେ କାଦୁଅ ହେଉଛି ମୁଖ୍ୟ ଏବଂ କଉଡ଼ି ହେଉଛି ଅନ୍ୟତମ ମୁଖ୍ୟ। ତା ସାଙ୍ଗେ ସାଙ୍ଗେ ତାଳପତ୍ର ରଖାଯାଏ, ଲେଖନ ରଖାଯାଏ, ଆଉ କଜଳ ସିନ୍ଦୁର ଚନ୍ଦନ ଇତ୍ୟାଦି ରଖାଯାଏ। ମା ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ତାଙ୍କର ପ୍ରତୀକ ହେଉଛନ୍ତି ଏଇ ଷଠି ଘର। ଆଉ ଷଷ୍ଠୀ ଦେବୀଙ୍କୁ ପୂଜା ଉପାସନା କରାଯାଏ, ବନ୍ଦାପନା କରାଯାଏ, ହୁଳହୁଳି ପକାଯାଏ। ଯେଉଁ ମଙ୍ଗଳ ହୁଳହୁଳି ଭିତରେ ଶିଶୁର ମଙ୍ଗଳ ମନାସ କରାଯାଏ ଏବଂ ଯେଉଁମାନେ ଆସନ୍ତି ସେମାନେ ଖାଲି ହାତରେ ଫେରି ଯାଉଥିଲେ। ସନ୍ତାନ ଜନ୍ମଜନିତ ଆନନ୍ଦରେ ବିଭୋର ହେଇଥିବା ପରିବାର, ତାଙ୍କର ବାପା ବା ସେମାନଙ୍କୁ ଯେ ଷଠି ଚକୁଳି ଦେଉଥିଲେ ଏବଂ ଅତୀତରେ ଚକୁଳି ସହିତ ମୁହଁ ମିଠା କରିବା ପାଇଁ ଟିକେ ଟିକେ ଗୁଡ଼ ଦିଆଯାଉଛି। ଚଳଣି ବଦଳିବା ସହିତ କେଉଁଠି କେଉଁଠି ଚକୁଳି ସହିତ ଲଡ଼ୁ, କେଉଁଠି ମିଠା, ଏମିତି ବିଭିନ୍ନ ପ୍ରକାର ମିଷ୍ଟାନ୍ନ ବଣ୍ଟନ କରାଯାଏ। ସନ୍ତାନ ଜନ୍ମଜନିତ ଆନନ୍ଦ ଏବଂ ଉଲ୍ଲାସକୁ 5 ଜଣଙ୍କ ନିକଟରେ ବାଣ୍ଟି ଦେବା ଓଡ଼ିଆର ଯେଉଁ ପ୍ରୟାସ ଆ ମାଧ୍ୟମରେ ପ୍ରକାଶ ପାଏ। ଏବେ ଏ ଷଠିଘର ଆଉ ନାହିଁ ଆମର। କାହିଁକି ନାହିଁ ନା ମାଟି କାନ୍ଥ ବଦଳରେ ଆମେ ଦେଖୁଛେ ଇଟା କାନ୍ଥ, ପଥର କାନ୍ଥ ସବୁ ହେଇ ଆସିଲାଣି ଏବଂ ମାଟିର ବ୍ୟବହାର ହ୍ରାସ ପାଇସାରିଲାଣି। ଗାଁ ଗହଳିରେ ଯେଉଁ ପନ୍ଥେଇ ପୂଜା ସବୁ ଚାଲୁଥିଲା, ସେଇ ଆକୃତିର ପନ୍ଥେଇ ଯେମିତି ମା ମଙ୍ଗଳାଙ୍କର ପ୍ରତୀକ, ଷଷ୍ଠୀ ଘର ସେଠି ମା ଷଷ୍ଠୀ ଦେବୀଙ୍କର, ଷଷ୍ଠୀ ଦୀକ୍ଷିତର ପ୍ରତୀକ। ଏହି ପ୍ରତୀକକୁ ଆଧାର କରି ଓଡ଼ିଆ ସଂସ୍କୃତି ସ୍ୱତନ୍ତ୍ର ଚଳି ଚଳି ଆସୁଥିଲା। ଆପଣମାନଙ୍କୁ ଏ ଷଷ୍ଠୀଘର ସମ୍ପର୍କରେ ଆମେ ସୂଚାଇ ଦେଉଛୁ ଆଉ ଆଶା ରଖୁଛୁ ଏ ଷଷ୍ଠୀଘରକୁ ଆପଣମାନେ ପୁଣି ଆପଣେଇ ନେବେ, ଗ୍ରହଣ କରିନେବେ, ଆମ ପ୍ରତି ଆପଣଙ୍କର ସେଇ ଭଲ ପାଇବା ଅତୁଟ ରଖିବେ। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ପୁଣି ସେଇ ପରମ୍ପରା ଭିତରୁ ଆଉ କୌଣସି କୌଣସି ଜିନିଷ ସହିତ ଅଭ୍ୟସ୍ତ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।